କାଇଁ ମୋତେ ହଇରାଣ କରୁଛୁ ସବୁ କଥାରେ ଖାଲି ମୁଁ ହଇରାଣ କାଇଁ କରୁଛୁ? ତୁ ମୋତେ ହଇରାଣ କରୁଛୁ ନା କରୁନୁ? ତୁ ଦୁଷ୍ଟ ହଉନୁ? ତୁ ମା କଥା ବାବା କଥା କାହା କଥା କାଇଁ ମାନୁନୁ? ନା ଏଇ ଗେଲ ଗୁଡ଼ା କାଇଁ କରୁଛୁ ଯୋଉ ଗେଲ କାହାକୁ ଭଲ ଲାଗୁନି? ମୋତେ ହଇରାଣ କରୁଛୁ ବହୁତ ହଇରାଣ କରୁଛୁ। ଏବେ ବହୁତ ଦୁଷ୍ଟ ହଉଛୁ। ହଉଛୁ ନା ହଉନୁ? କାଇଁ ହଉଛୁ? କାଇଁ ଧୀରେ ଧୀରେ ଦୁଷ୍ଟ ହଉଛୁ? କୋଶ୍ଚିନି ମଣିଷ ନା ନାଇଁ ମାମା ନା ନାଇଁ ମୁଁ ତ ଝିଅ ନା ନାଇଁ ତାହେଲେ ମୁଁ ଏମିତି କାଇଁ କରିବିନି? କ'ଣ କରିବୁ? ତୁ ଯେ ମତେ ଏଠି ଭୁଲଟା ବୁଝଉଛୁ ମୁଁ ଏବେ ସେଇଟା ଏକା କରିବି। ଯଦି ସେଇଟା ଏକା କରିବି ଆଗରୁ ତୁ ରାଗୁ ନଥିଲୁ ଏବେ ବି ରାଗିବୁନୁ। ଯୋଉଟା ଏକା କରିବି ଲୋ ମାମା ସେଇଟା ଏକା ସିନା ଚିନ୍ତା। ପାଗଳ ଭଳିଆ କ'ଣ ଇୟର୍ସରୁ କଥାବାର୍ତ୍ତା ଗୁଡ଼ା କରୁଛୁ? ତୁ ମୋତେ ଭଲରେ କହ ତୁ ପାଠ ପଢ଼ିବୁ ନା ପଢ଼ିବୁନି? ପୁଣି ଆଉଥରେ ଦୁଷ୍ଟ ହେଲୁ? ହ୍ୟାଲୋ ମାମା ତତେ ତ ଏମିତି ଦେଖିଲି ଏମିତି ତତେ ଏବେ ଦେଖେଇଲି ସେଇଟା କ'ଣ ଗୋଟେ ଗେଲ ହେଲା। ମୁଁ ଏମିତି ତ ସେଟା ଗେଲରେ ଦେଖେଇଲି। କାହିଁକି? ମାମା ରାଗିଗଲି? ତୁ ଖୁସି ହବୁ ବୋଲି। ମାମା ରାଗୁଛି।